ବର୍ତ୍ତମାନର ବଡ଼ ଖବର। ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଅବୈଧ ଭାବରେ ପ୍ରବେଶ କରୁଥିବା ବେଳେ ପୋଲିସ ହାତରେ ଧରା ପଡ଼ିଛନ୍ତି ଜଣେ ଅଣହିନ୍ଦୁ ଯୁବକ। ତେବେ ଏନେଇ ସାଧାରଣ ଜନତାଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଥିବା ବେଳେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଶ୍ରୀମନ୍ଦିର ରଫିକ ଅହମ୍ମଦ, ଇଜ୍ ଦିସ୍ ୟୋର୍ ରିଅଲ୍ ନେମ୍? ଟେଲ୍ ମି, ହ୍ୱାଟ୍ ଇଜ୍ ୟୋର୍ ପ୍ଲାନ୍? କେବେଠୁ ଏସବୁ ପ୍ଲାନ୍ କରୁଛୁ? କହ, କାହା ପାଇଁ କାମ କରୁଛୁ? ଆଇଏସ୍ ଆଇଏସ୍ ମହମ୍ମଦ ରଫିକ ନା ମୁସ୍ତାଫା, କାହା ପାଇଁ କାମ କରୁଛୁ କହ? ତୁ ଗୋଟେ ମୁସଲମାନ ହେଇ ହିନ୍ଦୁ ମନ୍ଦିର ଭିତରକୁ କାହିଁକି ଯାଇଥିଲୁ କହ? ତୋର ସେଠି କି କାମ? ବମିଂ କରିବ, ବମିଂ କରିବ। ତୁ ପରା ସାତ ସପନ, ମୁଁ ଛଳ ଛଳ ଆଖି, ଲୁହ ପୋଛି ବେଳ ସରି, ତତେ ମୁଁ ଦେଖିବି କେମିତି। ତୁ ପରା ସାତ ସପନ, ମୁଁ ଛଳ ଛଳ ଆଖି, ଲୁହ ପୋଛି ବେଳ ସରି, ତତେ ମୁଁ ଦେଖିବି କେମିତି। ତୁ ଦୀପଟିଏ ମୁଁ ଦୀପ ଶିଖା, କେତେ ନବୁ ଆଉ ମଠୁ ପରୀକ୍ଷା, କେତେ ଦବୁ ଏମିତି ଯନ୍ତ୍ରଣା। ହେ କଳା ଠାକୁର, ହେ କଳା ଠାକୁର, ଶ୍ରୀମନ୍ଦିର ମୋ ପାଇଁ ମନା। ହେ କଳା ଠାକୁର, ହେ କଳା ଠାକୁର, ଶ୍ରୀମନ୍ଦିର ମୋ ପାଇଁ ମନା। ଦୁଃଖୀ ଆସି ତତେ ଖୋଜେ, ସୁଖୀ ବି ତ ଖୋଜେ ରେ, ଦୁଃଖୀ ସୁଖୀ ଦି ଭାଗ କରିଛୁ ତୋ ହାତରେ। ହୁସିନା ମହାସୁଖୀ, ଦୁଃଖ କ'ଣ ଜାଣିନୁ, ଷାଠିଏ ପଟି ଛାଡ଼ି ଉପାସରେ ରହିନୁ। ତୁ ଫୁଲଟିଏ ମଲିକି ହଜିଲି, ନାହିଁ ତୋର ଚିନ୍ତା, କିଛି ନୁହେଁ ମୁଁ ତୋ ବିନା। ହେ କଳା ଠାକୁର, ହେ କଳା ଠାକୁର, ଶ୍ରୀମନ୍ଦିର ମୋ ପାଇଁ ମନା। ହେ କଳା ଠାକୁର, ହେ କଳା ଠାକୁର, ଶ୍ରୀମନ୍ଦିର ମୋ ପାଇଁ ମନା। ବେଳୁ ବାପା ମା ତତେ ଭାବି ନେଇଛି, କୋଳେଇ ନବୁ ତୁ କାଳେ ଭରସାରେ ରହିଛି। ଅଭିମାନେ ମୁଁ ତତେ କେତେ ଗାଳି ଦେଇଛି, ରାଗି ଯାଇ ଜଗା ବୋଲି ନା ତତେ ଡାକିଛି। ଦିନ ହିନ ତୁ ସିନ୍ଧୁ କରତ୍ନ, ତୋ ଆଗରେ ସତେ ତୁଚ୍ଛ ମୋ ଜୀବନ, ଜୀବନକୁ ଦେଲି ମୁଁ ଜିମା।
হে কলা ঠাকুর শ্রীমন্দির মো পাই মনা হে কলা ঠাকুর হে কলা ঠাকুর শ্রীমন্দির মো পাই মনা শ্রীমন্দির